प्रभु नामरे आई जीवन प्रभु नामरे आई ଝିଅର ବାହାଘର ବାସି ଦିନ ଝିଅର ଅଣ୍ଡରକୁ ବାଘ ଖାଇଥିଲେ ଆମର ଜାଣିଛ କଣ ତେଣୁକରି ମୁଁ ସମସ୍ତ ମା ମାନଙ୍କୁ କହୁଛି ସମସ୍ତେ ହୁଳି ହୁଳି ଦବ ଆଉ ଯିଏ ନ ଦବ ତାଙ୍କ ପୁଅ ଝିଅ ଅଣ୍ଡରା ଆଉ ଶାଶୁ ଶ୍ୱଶୁର ସମସ୍ତେ କି ଶାଶୁ ସମସ୍ତେ କହିଲେ ମୋର ଜଣେ କହିବେ ଶାଶୁ ସମସ୍ତେ କହିଲେ ସମସ୍ତେ କହିବେ ହଁ ଶାଶୁ ସାର ମରିଯାଉ ଆମର କ'ଣ ହବ 10,000-15,000 ଖର୍ଚ୍ଚ ହବ ଆମର ସୁଧ ଭାଇ ପଡ଼ିଦେବା ପୁଅ ଝିଅ ନାଁ କହିଲେ ସମସ୍ତେ ହୋଇଗଲା ଦେବେ ନା ନିଶ୍ଚୟ ଏ ଭାଇରେ ଏ ସଭାରେ ଯେତେ ଜଣ ଅଛନ୍ତି ମୋର ଭାଇ ବନ୍ଧୁ କୃପା ସିନ୍ଧୁ ହେଲା କି ଛୋଟ ବଡ ପିଲାମାନଙ୍କୁ କହୁଛି ଆଉ ମା ଭଉଣୀ ମାନଙ୍କୁ କହୁଛି ସମସ୍ତେ ହୁଳାହୁଳି ଦେବ ସମସ୍ତେ ହରିବଲ କରିବ ମୁଁ 1, 2, 3 କରିବି ସମସ୍ତେ ହରିବଲ ଦେବ ସାର୍ ମୁଁ ଗଣିବି ସାର୍ ଆପଣ ଟିକେ ହାତରେ ଗଣନ୍ତି ରାଇଟ୍ ମାଣ୍ଡବା ହରିବର ଶୁଖିଲା ହୁଳା ଶୁଖିଲା ହାରିଯିବେ ମା ମାନେ ଭାତରେ ତରକାରୀ ସେ ଗୋପିଆ ହେନା ପଞ୍ଚୁଆ ହେନା ଭାତ ଡାଲି ତରକାରୀ କରିଥିଲେ ଖାଇଦେଲ ଚୁଣ୍ଟି ଫେଟୁ ଖାଇଦେଲ ହରିବ ଟିକେ କୁହ ଫୁଲା ଟିକେ କୁହ ବୋଲ ପ୍ରେମ ହରିବ
गरुड़ पुराण लेखाई घर जी बड़ पुह जी ज्येष्ठ पुत्र से खाली गोटे बड़ पिंड दब ना बाकी किए पिंड दरकार कि ब्राह्मण अनुसार ब्राह्मण कौन शहे दुई तीन सौ ले तेणुक ब्राह्मण कहीदे जिते भाई से पिंड सार भूल कह नमस्कार सर आस थैंक यू।